श्री जगन्नाथ महाप्रभुଙ୍କ प्रिय भोगମାନଙ୍କ ମଧ୍ୟରୁ ମୋହନ ଭୋଗ ଏକ ସ୍ୱାଦିଷ୍ଟ ଓ ପବିତ୍ର ନୈବେଦ୍ୟ। ମୋହନ ଭୋଗ କେବଳ ଏକ ମିଠା ଖାଦ୍ୟ ନୁହେଁ, ଏହା ବ୍ୟକ୍ତି ଓ ଶ୍ରଦ୍ଧା ଓ ପ୍ରେମ ଅମୂଲ୍ୟ ଅର୍ପଣ। ଚାଲନ୍ତୁ ଘରେ ଥିବା ସବୁ ସାମଗ୍ରୀରେ ଆମେ ବନେଇବା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମୋହନ ଭୋଗ। ଜୟ ଜଗନ୍ନାଥ, ମୁଁ ଲକ୍ଷ୍ମୀ ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଚ୍ୟାନେଲ ଲକ୍ଷ୍ମୀପ୍ରିୟା କିଚେନକୁ। ମୋ ଚ୍ୟାନେଲରେ ଯଦି ଆପଣ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନକୁ ପ୍ରେସ୍ କରିବାକୁ ଭୁଲନ୍ତୁ ନାହିଁ, କାରଣ ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ମୁଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରୁ ଗୋଟିଏ ଭୋଗ ନେଇ ଆସିଛି, ମୋହନ ଭୋଗ। ଚାଲନ୍ତୁ ଡେରି ନ କରି ଷ୍ଟାର୍ଟ କରିବା ଆଜିର ରେସିପି। ଦେଖନ୍ତୁ ମୁଁ କ'ଣ କ'ଣ ସବୁ ସାମଗ୍ରୀ ନେଇଛି। ଏଠି ମୁଁ ନେଇଛି ଡ୍ରାଇ ଫ୍ରୁଟ୍ସ, 2ଟା ତେଜପତ୍ର ଆଉ ଗୁଜୁରାତିର ପାଉଡର। ଏଠି ନେଇଛି ଚିନି, ମୁଁ କ୍ଷୀର ନେଇଛି 1 ଗ୍ଲାସ, ଆଉ ନେଇଛି ସୁଜି। ଏଠି ନେଇଛି ମୁଁ 1 କପ୍ ଘିଅ, ଗୁଆ ଘିଅ। ଚାଲନ୍ତୁ ପ୍ରଥମେ ଆମେ ଡ୍ରାଇ ଫ୍ରୁଟ୍ସକୁ ଭାଜି ନେବା। ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ ଆକୁ ଟିକେ ଆମେ ଭାଜି ନେବା। ଦେଖନ୍ତୁ ଇଏ ହେଇ ଆସିଲାଣି, ଆକୁ ବାହାର କରିନେବା। କଡ଼େଇ ଆମର ଭଲସେ ଗରମ ହେଇଗଲେ ଏଥିରେ ମୁଁ ନେଇଛି 4 ଚାମଚ ଗୁଆ ଘିଅ, ମୋ ଖାଇବା ଘିଅକୁ ମୁଁ ନେଇଛି। ଆପଣ ଗୋଟେ ମେଜରମେଣ୍ଟ ରଖିନେବେ। ମୁଁ ଗୋଟିଏ କପ୍ରେ ନେଇଥିଲି ସୁଜି, ସେଇ ହିସାବରେ ମୁଁ 4 ଚାମଚ ନେଇଛି ଏଠି ମୁଁ ଗୁଆ ଘିଅ। ଏଠି ଟିକେ ଅଧିକ ଗୁଆ ଘିଅ ଲାଗେ, କାରଣ ମୋହନ ଭୋଗଟି ସଫ୍ଟ ହେବା ସହ ଭଲ ବାଇଣ୍ଡ ହେଇକି ରୁହେ, ବହୁତ କଅଁଳିଆ ବି ଲାଗେ। ଏଠି 1 କପ୍ ସୁଜି ନେଇଛି, ଆକୁ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଗୋଳେଇକୁ ଭାଜିବା ଗୋଲ୍ଡେନ କଲର ହେଲା ପର୍ଯ୍ୟନ୍ତ। ଆପଣ ଯଦି ମୋହନ ଭୋଗ ବିଷୟରେ କିଛି ଅଧିକ ଜାଣିଛନ୍ତି ତାହେଲେ ଆପଣମାନେ ଆମ ସାଙ୍ଗରେ ସେୟାର କରିପାରିବେ ତଳେ ଥିବା କମେଣ୍ଟ ସେକ୍ସନ ଦ୍ୱାରା। ଦେଖନ୍ତୁ ଏବେ ଧୀରେ ଧୀରେ ଆମର ଗୋଲ୍ଡେନ କଲର ହେଇ ଆସିଲାଣି। ଆକୁ ଟିକେ ପେସେନ୍ସ ନେଇକି ବନେଇବାକୁ ପଡ଼ିବ, କାହିଁକି ନା ଆମ କାଳିଆ ସାନ୍ତାଙ୍କ ପାଇଁ ବନା ହେଉଛି ଯେତେବେଳେ ଆକୁ ଟିକେ ଧ୍ୟାନରେ ରଖିକି ଆମେ ଆକୁ ଟିକେ ବନେଇବା ଭଲସେ। କେତେବେଳେ ଭୋଗଟି ପ୍ରସ୍ତୁତ ହେଇଯାଇଥିବ ଆପଣ ଜମା ଜାଣିପାରିବେନି। ଦେଖନ୍ତୁ ସୁଜି ଏବେ ଆମର ଆଉ ଟିକେ ଗାଢ଼ା କଲର ହେଇଗଲାଣି, ବାଦାମୀ ରଙ୍ଗର। ୟାକୁ ଏବେ ଆମେ 10 ରୁ 15 ମିନିଟ୍ ଏମିତି କଣ୍ଟିନ୍ୟୁଅସ୍ ଗୋଳେଇ ଭାଜିବାକୁ ପଡ଼ିବ। ଦେଖନ୍ତୁ ଏବେ ଆମର ଇଏ ରେଡି ହେଇଗଲାଣି। ଏବେ ଆମେ ଏଥିରେ କ୍ଷୀର ଦବା। ଦେଖନ୍ତୁ ଏଠି ମୁଁ କ୍ଷୀରକୁ ପକେଇ ନେଲି। ମୁଁ ଏଠି 1 ଗ୍ଲାସ କ୍ଷୀର ନେଇଛି। ୟାକୁ ଆମେ ଲୋ ଫ୍ଲେମ୍ରେ ଏମିତି ଚଲେଇବା। ଏଥିରେ ମୁଁ କ୍ଷୀର ନେଇଛି, ଆପଣ ଚାହିଁଲେ ପାଣି ବି ୟୁଜ୍ କରିପାରିବେ। ୟାକୁ ଆମେ ଲୋ ଫ୍ଲେମ୍ରେ କଣ୍ଟିନ୍ୟୁଅସ୍ ଏମିତି ଗୋଳେଇ ଚାଲିବା। ଏବେ ଆମେ ଡ୍ରାଇ ଫ୍ରୁଟ୍ସ, ଗୁଜୁରାତି, ତେଜପତ୍ରକୁ ପକେଇ ନେବା। ୟାକୁ ଆମେ ଭଲସେ ମିଶେଇ ନେବା। ଦେଖନ୍ତୁ ଇଏ କେତେ ସୁନ୍ଦର ପୁରା ବହଳିଆ ହେଇକିରି ପୁରା କଡ଼େଇରୁ ଛାଡ଼ି ଆସିଲାଣି। ମୁଁ ଏଠି 1 କପ୍ ସୁଜିରେ 1 କପ୍ ଚିନି ନେଇଛି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଚିନିକୁ ନେବେ। ଦେଖନ୍ତୁ ଏବେ ଆମେ ଆକୁ ଭଲସେ ମିଶେଇ ନେବା। ଦେଖନ୍ତୁ ଏବେ ଚିନି ଦେଲା ପରେ ଏବେ ଆଉଥରେ ଆମର ଇଏ ପତଳା ହେଇଯାଇଛି। ୟାକୁ ଆମେ ଭଲସେ କଣ୍ଟିନ୍ୟୁଅସ୍ ଗୋଳେଇ ନେବା। ଚିନିର ପାଣି ଶୁଖିଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି ଲୋ ମିଡ଼ିୟମ ଫ୍ଲେମ୍ରେ ଗୋଳଉଥିବା। ୟାକୁ ଆମେ ଭଲସେ ଗୋଳେଇ ନେବା କଣ୍ଟିନ୍ୟୁ ଲୋ ମିଡ଼ିୟମ ଫ୍ଲେମ୍ରେ। ପ୍ରଥମରୁ ଆରମ୍ଭରୁ ହିଁ ଶେଷ ପର୍ଯ୍ୟନ୍ତ ୟାକୁ ଆମେ ଲୋ ମିଡ଼ିୟମ ଫ୍ଲେମ୍ରେ ହିଁ କୁକ୍ କରିବା। ଦେଖନ୍ତୁ ଏଇ ଷ୍ଟେଜକୁ ଆସିଲା ପର୍ଯ୍ୟନ୍ତ ୟାକୁ ଆମେ ଗୋଳଉଥିବା। ଦେଖନ୍ତୁ କଡ଼େଇରୁ ଆମର ଛାଡ଼ିବା ଷ୍ଟାର୍ଟ କରିଗଲାଣି। ଘିଅ ବି ଆମର ବାହାରକୁ ଦେଖାଯାଉଛି। ଏବେ ଆମେ ଆଉ 15 ମିନିଟ୍ ଏମିତି ଗୋଳେଇ ନେବା। ଦେଖନ୍ତୁ ଏବେ ମୁଁ ଡଙ୍ଗା ସାହାଯ୍ୟରେ ଆପଣଙ୍କୁ ଦେଖାଉଛି କେତେ ସଫ୍ଟ ଆଉ କେତେ ସ୍ମୁଥ ଦେଖାଯାଉଛି। ଏବେ ଆମର ରେଡି ହେଇଗଲା ମୋହନ ଭୋଗ। ୟାକୁ ଆମେ ଗରମ ଅବସ୍ଥାରେ ଏମିତି ବାହାର କରିନେବା।
आपण चाहिए डायरेक्ट एमती पूजा भी करि परिबे नचेत एमती आपण कौन करेंगे ना गरम थी अवस्था रे गोटे थाली साहाय्य को सेट करने। एबे आमे तेजपत्र को बाहर करने भल सेब आसबनी प्रथम या बाहर करनवा तापर डंका साहाय्य या सेट करवा जेहेतु यहाँ गरम अच्छी तो मुझे डंका साहाय्य ही साइज करुच्ची देखंतु मु गोल आकार साइज देछि या आम अध घंटा छाड़ीदबा सेट हाँपे या उपरे डेकोरेट करने मु किछि ड्राई फ्रूट्स नहीं आपण एबे याको अध घंटा छाड़ी नेबे फैन तले देखंतु पूरा अध घंटा पर ये पूरा सेट हो जाइए या आम छुरी साहाय्य काटी नवा देखंतु कितने स्पंजी और सॉफ्ट लगुच या मु स्क्वायर साइज रे काटी नउची आपण चाहिले या ट्रायंगल साइज रे भी काटी नहीं पारिबे। चलंतु प्रथमे आमे कान्हा पाखरे भोग लगे नबा तुलसी पत्र टिए देई तापरे आमे आको समस्त पाइबा। तेबे आपण माने भी बनै नियंतु एई प्रोसेस रे कौलिया कौलिया स्पंजी मोहन भोग को बनै सरला परे आपणकर अनुभूति जणांतु कमेंट सेक्शन में। धन्यवाद। जय जगन्नाथ।